ନମସ୍କାର ଦର୍ଶକ ବନ୍ଧୁ ତ ଆଜି ମୁଁ ସିନ୍ଦୁରର ଅଧିକାର ଦେଖିବାକୁ ପାଇବି ମୁକ୍ତିଙ୍କ ପାଖକୁ ବିକ୍ରାନ୍ତ ଆସିଥିଲେ ଆଉ ସେଠାରୁ ବିକ୍ରାନ୍ତ କହୁଛନ୍ତି ତ ମୁକ୍ତି ତୁମର କ'ଣ ହେଇଛି ତୁମେ କାହିଁକି ମୋତେ ଥରୁଟିଏ ବି ଚାହୁଁନ ଆଉ ଏ ବାହାଘରରେ କ'ଣ ଅସୁବିଧା ହେଲା ମୁକ୍ତି ତୁମେ କ'ଣ ପାଇଁ ଏ ବାହାଘରରେ ରାଜି ନାଓ ମୋତେ ସତ କହିଦିଅ ମୁକ୍ତି ତ ସେଠାରୁ ମୁକ୍ତି ଆଉ ବିକ୍ରାନ୍ତଙ୍କ କଥାରୁ କିଛି ଆନ୍ସର୍ ଦେଲେନି ଆଉ ସେଠାରୁ ମୁକ୍ତି ତାଙ୍କ ବାଟରେ ଚାଲିଯିବା ପାଇଁ ଯାଉଥିଲେ ତ ସେଠାରୁ ବିକ୍ରାନ୍ତ ତାଙ୍କୁ ଧରିନେଲେ ଆଉ କହିଲେ ମୁକ୍ତି ତୁମେ ଥରୁଟିଏ ମୋତେ ବୁଲିକି ଅନାଅ ନା ତ ସେଠାରୁ ମୁକ୍ତି ବୁଲିକି ଚାହିଁଲା ବେଳେ ତାଙ୍କ ଦାଦା ଆସିକି ପହଞ୍ଚିଗଲା ଆଉ ବିକ୍ରାନ୍ତଙ୍କୁ କଲରଙ୍କୁ ଧରିଲେ ଆଉ ମାଡ଼ ମଧ୍ୟ ମାରିଲେ ଆଉ କହିଲେ ଆମ ଘରର ଝିଅକୁ ତୋର ଅନେଇବା ପାଇଁ ସାହସ କେମିତି ହେଲା ଆଉ ତୁ ତାକୁ କହୁଛୁ ବୁଲିକି ଅନା ତ ମୁଁ ତୋତେ କେବେ ବି ଛାଡ଼ିବିନି।